ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ୱେଲନେସ୍ କୋଚ୍। 80% ନ୍ୟୁଟ୍ରିସନ୍ ଏବଂ 20% ଏକ୍ସରସାଇଜ୍ ଯଦି ଆପଣ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣଙ୍କର ହେଲ୍ଦି ଫ୍ୟାଟ୍ ଲସ୍ ଆପଣଙ୍କର ହେଇପାରିବ। ଯେଉଁ ଭିଟାମିନ୍ ଗୁଡ଼ିକ ଆପଣଙ୍କ ବଡ଼ିରେ ଫ୍ୟାଟ୍ ଲସ୍ରେ ସାହାଯ୍ୟ କରନ୍ତି, ସେମାନଙ୍କର କିଛି ଏକ୍ଜାମ୍ପଲ୍ ଆମେ ନେବା। ଯେମିତି ଆମର ଭିଟାମିନ୍ ବି, ସେଇ ଭିତରେ ଆମର vitamin 1, vitamin B2, vitamin B3, B5, B6, B7, B9 and B12। ଏମାନେ କ'ଣ କରନ୍ତି? ଆପଣଙ୍କ ବଡ଼ିରେ ଯେଉଁ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଆଉ ପ୍ରୋଟିନ୍ ରହିଛି, ତାକୁ ସେମାନେ ଏନର୍ଜିରେ କନଭର୍ଟ କରନ୍ତି, ଯାହାଫଳରେ ଆପଣଙ୍କୁ ବଡ଼ିକୁ ଏନର୍ଜି ମିଳେ। ସେଇଥିପାଇଁ ଇଏ କ'ଣ କରେ, ଆପଣଙ୍କୁ ଗୋଟେ ହେଲ୍ଦି ୱେରେ ଫ୍ୟାଟ୍ ଲସ୍ଟା କରେଇପାରେ, ଯେଉଁଟାକି ଡିପୋଜିଟେଡ୍ ଫ୍ୟାଟ୍କୁ ଆପଣଙ୍କୁ ସେ ଏନର୍ଜିରେ କନଭର୍ଟ କରିବାରେ ସାହାଯ୍ୟ କରିଥାଏ ଭିଟାମିନ୍ ବି। ସେମିତି ଭିଟାମିନ୍ ଡିର କାମ କ'ଣ? ଭିଟାମିନ୍ ଡି ଆପଣଙ୍କର ଏଇ ଇନ୍ସୁଲିନ୍କୁ ରେଗୁଲେଟ୍ କରିଥାଏ, ଯେଉଁଥିରେ କି ଆପଣଙ୍କର ବଡ଼ିରେ ଯେଉଁ ଗ୍ଲୁକୋଜ୍ ରହିଛି, ସେଇ ଗ୍ଲୁକୋଜ୍ଟି କେମିତି ଏନର୍ଜିରେ ଆପଣଙ୍କ ବଡ଼ିରେ ଲାଗିପାରିବ ଫ୍ୟାଟ୍ ଲସ୍ ସମୟରେ, ତା ଉପରେ ସେ କାମ କରିଥାଏ। ସେମିତି କ୍ୟାଲସିୟମ୍। କ୍ୟାଲସିୟମ୍ ବଡ଼ିରେ କ'ଣ କରେ? ଆପଣଙ୍କର ଯେଉଁ ବୋନ୍ ହେଲ୍ଥ ରହୁଛି, ମସଲ୍ସ ଫଙ୍କସନ୍ସ ରହୁଛି ଆଉ ନର୍ଭ ସିଷ୍ଟମ୍ ଯେଉଁ ରହୁଛି, ତା ସେଇ ଫଙ୍କସନ୍ ଗୁଡ଼ିକୁ ସିଏ ରେଗୁଲେଟ୍ କରେ। ସେମିତି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ହେଉଛି ଗୋଟେ ଭାଇଟାଲ୍ ରୋଲ୍ ସିଏ ବି ନେଉଛି, ଯେଉଁଥିରେ କି ଆପଣ ବଡ଼ିରେ ଯେଉଁ ବାୟୋକେମିକାଲ ରିଆକ୍ସନ୍ ହେଉଛି ପ୍ରତି ମୁହୂର୍ତ୍ତରେ, ସେଇ 300ରୁ ଅଧିକ ବାୟୋ କେମିକାଲ ରିଆକ୍ସନ୍ରେ ସେ ଇନଭଲ୍ଭ ରହେ ଏବଂ ଆପଣଙ୍କ ବଡ଼ିରେ ଗ୍ଲୁକୋଜ୍ ରେଗୁଲେସନ୍ ସହିତ ମେଟାବଲିଜିମ୍ ଯେଉଁ ବଡ଼ିରେ ରହୁଛି, ତାକୁ ସେ ରେଗୁଲେଟ୍ କରିଥାଏ। ଏବଂ ଆଇରନ୍ର କାମ କ'ଣ? ଆଇରନ୍ର ପ୍ରଥମ କାମ ହେଲା, ସେ ବଡ଼ିରେ ହେମୋଗ୍ଲୋବିନ୍ ପ୍ରଡ୍ୟୁସ୍ କରିବାରେ କି ବନେଇବାରେ ସାହାଯ୍ୟ କରିଥାଏ, ଯେଉଁ ହେମୋଗ୍ଲୋବିନ୍ ଆପଣଙ୍କୁ ଅକ୍ସିଜେନ୍ ଯୋଗାଇଥାଏ। ଆପଣଙ୍କର ଯେଉଁ ବଡ଼ିରେ ଯେଉଁ ସେଲ୍ସ କି ଟିସ୍ୟୁ ଆପଣ କହୁଛନ୍ତି, ଯେଉଁଥିରେ ସେ ଅକ୍ସିଜେନ୍ ଯୋଗାଇଥାଏ। ଜିଙ୍କର କାମ କ'ଣ? ଜିଙ୍କର ମୂଳ କାମ ହେଉଛି ଇମ୍ୟୁନ୍ ଫଙ୍କସନ୍ ବଢ଼ିବାରେ ସାହାଯ୍ୟ କରେ, ଯାହାଫଳରେ କି ଆପଣମାନେ ଫ୍ୟାଟ୍ ଲସ୍ ସମୟରେ ରୋଗ ପ୍ରତିରୋଧକ ଶକ୍ତି ଯଦି ବଢ଼ିବ, ତାହେଲେ ଆପଣମାନଙ୍କ ଫ୍ୟାଟ୍ ଲସ୍ଟା ପ୍ରପର୍ ୱେରେ ହେଇପାରିବ। କ୍ରୋମିୟମ୍ ରହୁଛି ଭିଟାମିନ୍, ଯେଉଁ କ୍ରୋମିୟମ୍ ଭିଟାମିନ୍ ଆପଣଙ୍କ କ୍ରେଭିଂ, ଆମେ ଯେଉଁ କହୁଛୁ ଖାଇବା ଲାଳସା ଯେଉଁ ରହୁଛି, କାର୍ବୋହାଇଡ୍ରେଟ୍, ସୁଗର, ଏସବୁ ଜିନିଷ ଆମ ଦେଖୁ ଦେଖୁ ଯେଉଁ ପାଟିରୁ ଲାଳ ବାହାରି ଯାଉଛି, ଖାଦ୍ୟ ଖାଇବାକୁ କ୍ରେଭିଂ ରହୁଛି, ସେଇ ସବୁକୁ ସେ ରେଗୁଲେଟ୍ କରେ। ତା ଫଳରେ କି ଆପଣଙ୍କର ଯେଉଁ କ୍ରେଭିଂ ଶକ୍ତିଟା କମେ। ତାହେଲେ ଯାଇକି ଆପଣଙ୍କର ହେଲ୍ଦି ପ୍ରୋସେସ୍ରେ ୱେଟ୍ ଲସ୍ ହେଇପାରିବ। ତା ସହିତ ବହୁତ କିଛି ଭିଟାମିନ୍ ଅଛି, ଯେଉଁମାନେ ହେଲ୍ପ କରିଥାନ୍ତି, କିନ୍ତୁ ଏମାନେ କିଛି ମେନ୍ ଭିଟାମିନ୍ ବିଷୟରେ ଆମମାନେ ଡିସ୍କସନ୍ କଲେ। ସେଇଥିପାଇଁ ଆପଣମାନେ ମନେ ରଖନ୍ତୁ, ଯେକୌଣସି ବ୍ୟକ୍ତି ଫ୍ୟାଟ୍ ଲସ୍ ପ୍ରୋସେସ୍ ଯଦି କରିବାକୁ ଚାହୁଁଛନ୍ତି, ସେଇ ଫ୍ୟାଟ୍ ଲସ୍ ଗୋଟିଏ ହେଲ୍ଦି ଫ୍ୟାଟ୍ ଲସ୍ ହେବା ଉଚିତ ଅଛି। ଯଦି ହେଲ୍ଦି ଫ୍ୟାଟ୍ ଲସ୍ ଆପଣମାନେ କରୁନାହାନ୍ତି, ତାହେଲେ ଆପଣଙ୍କର ଇନର୍ କି ଆଉଟର୍ ଅର୍ଗାନ୍ ଅସୁସ୍ଥ ହେବାର ଚାନ୍ସେସ୍ ରହୁଛି। ଯେଉଁମାନେ ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି ତାକୁ ହେଲ୍ଦି ୱେରେ, ତାହେଲେ ମୁଁ ସେମାନଙ୍କୁ ଗାଇଡ଼ କରିପାରିବି। ସେମାନେ ମୋତେ କଣ୍ଟାକ୍ଟ କରିପାରନ୍ତି। Thank you.